ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଚଉରାଳିଶ ଜଣ ଦାଦଣ ଶ୍ରମିକକୁ ଉଦ୍ଧାର କଲା ପୋଲିସ୍ ଖବର ପାଇ ଚଢ଼ାଉ କରିଥିଲା ପୋଲିସ ବଲାଙ୍ଗୀର କଲେଜରେ ନାମଲେଖା ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା ଖୁବ୍ ଶୀଘ୍ର ପୂରଣ ହେବ ଦାବି ପାଟଣାଗଡ଼ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷଣା ଓଡ଼ିଶାରୁ ଚାରି ଜଣଙ୍କୁ ଏକାଡେମୀ ଓ ତିନି ଜଣଙ୍କୁ ଯୁବ ପୁରସ୍କାର ବିବାଦରେ ମାଟ୍ରିକ୍ ପରୀକ୍ଷା ପରିଚାଳନା ବ୍ୟବସ୍ଥା ନିୟମ ନଥାଇ ବିଦ୍ୟାଳୟରେ ସେଲ୍ଫ ସେଣ୍ଟର କଟକ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗ୍ରସ୍ତ ସମୀକ୍ଷା କରିବେ ରେଳ ପ୍ରକଳ୍ପ ଆଜି ଭାରତୀୟ ସମ୍ଭିଧାନ ଦିବସ ସୁପ୍ରିମକୋର୍ଟରେ ଆୟୋଜିତ ସମ୍ଭିଧାନ ଦିବସ ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ତେସ୍ତରି ବର୍ଷରେ ହେଲା ଭାରତୀୟ ସମ୍ଭିଧାନ ବିଚାରପତି ପାଇଁ ନିଯୁକ୍ତ କଲେଜିୟମ୍ ସିଷ୍ଟମ୍ ଏଲିଅନ୍ ପରି ଆଇନ ମନ୍ତ୍ରୀ ଦେଶର ପ୍ରତି ଘଣ୍ଟାରେ ଅପରାଧର ଶିକାର ହେଉଛନ୍ତି ଅଣପଚାଶ ଜଣ ମହିଳା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଚବିଶଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସତର ହଜାର କୋଟି ଟଙ୍କା ଜିଏସ୍ଟି କ୍ଷତିପୂରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସ୍ପେଶାଲ୍ କ୍ୟାଡର୍ ଅଫିସର ଏସ୍ୟୁ ପଦବୀ ଉପରେ ଆବେଦନ ବାହାରିଛି ପୂର୍ବତନ କଂଗ୍ରେସ ବିଧାୟକ ଗିରଫ ଏସ୍ଆଇଙ୍କ ସହ ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା ଲାଲୁ ଗଲେ ସିଙ୍ଗାପୁର ହେବ କିଡ଼ନୀ ପ୍ରତିରୂପଣ ସମଲିଙ୍ଗୀ ବିବାହ ପାଇଁ ସୁପ୍ରିମକୋର୍ଟରେ ପିଟିସନ୍ କେନ୍ଦ୍ରକୁ ଜବାବ ତଲବ ଆଉ ରାସ୍ତାରେ ଗଢ଼ିପାରିବନି ପନ୍ଦର ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି ନୂଆଦିଲ୍ଲୀ ଶୀତ ଅଧିବେଶନ ଲାଗି ଛଅରେ ସର୍ବଦଳୀୟ ବୈଠକ ନୂଆଦିଲ୍ଲୀ ଆଜି ଏଗାରଟି ସାଟେଲାଇଟ୍ ଉତ୍କ୍ଷେପଣ କରିବ ଇସ୍ରୋ ୟୁନେସ୍କୋ ଇଣ୍ଡିଆ ଆଫ୍ରିକା ହକାଥନ୍ ଛାତ୍ରଛାତ୍ରୀଙ୍କ ପାଇଁ ମାଇଲ୍ଖୁଣ୍ଟ ହେବ ଉପରାଷ୍ଟ୍ରପତି ଧନଖଡ଼ କ୍ଷତିରେ ଚାଲୁଛି ଆମାଜନ୍ ଅଣତିରିଶ ଡିସେମ୍ବର ସୁଦ୍ଧା ଭାରତରେ କାରବାର ବନ୍ଦ କରିବାକୁ ଯାଉଛି କମ୍ପାନୀ ନ୍ୟୁଜିଲାଣ୍ଡ ଠାରୁ ଭାରତୀୟର ଶୋଚନୀୟ ପରାଜୟ